ଯେତେବେଳେ ଛୋଟ ଛୁଆ ଥିଲେ ସରଳ ନିରୀହ ନିଷ୍ପାପ ଶିଶୁଟିଏ ଥିଲେ ସେତେବେଳେ ସମସ୍ତେ ଆମକୁ ଆପଣାର କରି ନେଉଥିଲେ ସମସ୍ତେ ସ୍ନେହ ଶ୍ରଦ୍ଧା କରୁଥିଲେ ସମସ୍ତେ କୋଳେଇ ନେଉଥିଲେ। ଯେତେବେଳେ ଆମର ବୟସ ବଢ଼ିଲା ବୟସ ବଢ଼ିବା ଅନୁସାରେ ଆମ ଭିତରେ ବାଦ ବିବାଦ ବଢ଼ିଲା ରାଗ ରୁଷା ବଢ଼ିଲା ମାନ ଅଭିମାନ ବଢ଼ିଲା ଈର୍ଷାଦେଶ ବଢ଼ିଲା। ଜନ୍ମ ବେଳେ ଆମେ ନିରିମଳ ହେଇ ଜନ୍ମ ହେଇଥିଲେ ଜନ୍ମ ବେଳେ ଆମେ ଅମୃତର ସନ୍ତାନ ହେଇକି ଜନ୍ମ ହେଇଥିଲେ। ନିରିମଳ ଜୀବନକୁ ବୟସ ବଢ଼ିବା ସହିତ ଆମେ କଳଙ୍କିତ କରିଦେଲେ। ଅମୃତର ସନ୍ତାନ ହେଇ ଜନ୍ମ ହେଇଥିଲେ ଆମ ଜୀବନକୁ ଆମେ ବିଷମୟ କରିଦେଲେ। ମନେ ପଡ଼େ ଓଡ଼ିଶା ସଙ୍ଗୀତ ଜଗତର ଅନନ୍ୟ ପ୍ରତିଭାର ଅଧିକାରୀ ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଗୋଟେ ସୁନ୍ଦର ଗୀତର ଧାଡ଼ି। ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି ଯାହା କହିଥିଲି କରିବି ବୋଲି ମୁଁ ସବୁ ତପା ସରିଗଲି। ତମେ ଦେଇଥିବା ଅମୃତ ହରାଇ ତମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ ମୋତେ ଲାଜ ଲାଗେ ଭାରି ଲାଜ ଲାଗେ। ଜନ୍ମ ବେଳେ ଆମ ଜୀବନ ଗୋଟେ ସାଧା କାଗଜ ବଢ଼ିଥିଲା ଆଉ ଏ ଜୀବନର ସାଧା କାଗଜରେ ବୟସ ବଢ଼ିବା ଅନୁଯାୟୀ ଜୀବନର ସାଧା କାଗଜରେ ଆମେ ଏତେ କଥା ଲେଖିଗଲେ ଭଗବାନଙ୍କୁ ବି ଭାବିବାକୁ ପଡ଼ିବ ମୁଁ କ'ଣ କରିକି ପଠେଇଥିଲି ଆଉ କ'ଣ ହେଇକି ଆସିଲା। ଜନ୍ମ ବେଳେ ଆମେ କାହାର ଶତ୍ରୁ ମିତ୍ର ହେଇକି ଆସିନଥିଲେ। ଜନ୍ମ ବେଳେ ଆମେ ବାଦ ବିବାଦ କରିକି ବଞ୍ଚିବା ପାଇଁ ଏଗ୍ରିମେଣ୍ଟ କରିକି ଆସିନଥିଲେ। ବୟସ ଆମର ଯେତେ ବଢ଼ି ବଢ଼ିଗଲା ଆମ ଜୀବନକୁ ଆମେ ସେତେ ଦ୍ୱନ୍ଦ୍ୱମୟ କରିଦେଲେ। ଆମ ବୟସ ବଢ଼ିବା ଅନୁସାରେ ଆମ ଜୀବନରେ ରାଗ ରୁଷା ମାନ ଅଭିମାନ ସବୁ କଥା ବଢ଼ି ଚାଲିଲା। ଭଗବାନ ତ କହିନଥିଲେ ବାଦ ବିବାଦ କରିକି ବଞ୍ଚିବା ପାଇଁ ଭଗବାନ ତ ଆମକୁ ଅହଙ୍କାର ଦେଇନଥିଲେ। ଆମ ବୟସ ବଢ଼ିବା ଅନୁସାରେ ସବୁ କଥା ଆମ ଜୀବନରେ ବଢ଼ିଲା ଆଉ ଅମୃତର ଜୀବନକୁ ଆମେ ବିଷମୟ କରିଦେଲେ। ଆମେ ନିରିମଳ ହେଇ ଜନ୍ମ ହୋଇଥିଲେ ଜୀବନକୁ ଆମେ କଳଙ୍କିତ କରିଦେଲେ। ଟିକେ ଏ ଛୋଟିଆ ଜୀବନ ଭିତରେ ଆମେ ଚିନ୍ତା କରିବା ଆମେ ଟିକେ ଭାବିବା ଟିକେ ସମୀକ୍ଷା କରିବା। ଗୋଟେ କମ୍ ସମୟର ଜୀବନ ଆମକୁ ମିଳିଛି। ଏ କମ୍ ସମୟର ଜୀବନ ଭିତରେ କାହାର କେତେବେଳେ ପାଳି ପଡ଼ିବ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ ସେ କଥା ଆମକୁ ଜଣା ନାହିଁ। ଗୋଟେ ସୀମିତ ସମୟ ଆମକୁ ମିଳିଛି। କିଏ କରୋନାରେ ଚାଲି ଯାଉଛି କିଏ ହୃଦଘାତରେ ଚାଲି ଯାଉଛି କିଏ କେଉଁ ରୋଗରେ ପଡ଼ିକି ଛଟପଟ ହେଇକି ଚାଲି ଯାଉଛି ତେଣୁ ଯିବାକୁ ଦିନେ ପଡ଼ିବ। ଗୋଟେ ଛୋଟିଆ ସମୟର ଜୀବନ ଆମକୁ ମିଳିଛି। ସୋମବାର ଜନ୍ମ ହେଲେ ମଙ୍ଗଳବାର ସ୍କୁଲ ଗଲେ ବୁଧବାର ବଡ଼ ହେଲେ ଗୁରୁବାର ବିବାହ କଲେ ଶୁକ୍ରବାର ପିଲାଛୁଆ ଜନ୍ମ ହେଲା ଶନିବାର ବୁଢ଼ା ହେଲେ ରବିବାର ରାମ ନାମ ସତ୍ୟ ହେ। ଜୀବନର ଏଇ 7 ଦିନ ଭିତରେ ଆମେ କେତେ ହା ହଲ୍ଲା କରି ବଞ୍ଚିବା କେତେ ଚିତ୍କାର କରି ବଞ୍ଚିବା। ଦୁନିଆ ବଦଳି ଯିବା ଦରକାର ମୋ ପଡ଼ିଶା ବଦଳିବା ଦରକାର ମୋ ସ୍ତ୍ରୀ ବଦଳିବା ଦରକାର ମୋ ଭାଇ ସୁଧୁରି ଯିବା ଦରକାର। କେତେ ଆମେ ଆନ୍ଦୋଳନ କରିବା କେତେ ଚିତ୍କାର କରିବା। ଦୁନିଆରେ କେହି ବଦଳୁ କି ନ ବଦଳୁ ଏ ଦୁନିଆର କାମ। ପ୍ରଥମେ ମୁଁ ବଦଳିଯିବି ଏଇଟା ମୋ କାମ। ଯଦି ପ୍ରଥମେ ମୁଁ ଜଣେ ଭଲ ମଣିଷଟିଏ ହେଇଯିବି ଦୁନିଆରୁ ଗୋଟେ ଖରାପ ମଣିଷ କମିଯିବ। ତେଣୁ ଆମ ଭିତରୁ ବଦଳିବାର ଧାରା ଆରମ୍ଭ ହେବ ଯଦି ଦୁନିଆରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ରାସ୍ତାରୁ ଅଳିଆ ହଟେଇବା ଇଏ ମ୍ୟୁନିସିପାଲିଟିର କାମ ହେଇପାରେ କିନ୍ତୁ ରାସ୍ତାରେ ଅଳିଆ ନ ପକାଇ ଡଷ୍ଟବିନ୍ରେ ଅଳିଆ ପକାଇବା ଏଇଟା ମୋ କାମ। ରାସ୍ତା କଡ଼ରେ ଛିଡ଼ା ହେଇ ଆଇସ୍କ୍ରିମ୍ ଖାଇବା ଇଏ ମୋ ଅଧିକାର ହେଇପାରେ କିନ୍ତୁ ଆଇସ୍କ୍ରିମ୍ ଖାଇଲା ପରେ ଆଇସ୍କ୍ରିମ୍ ଖୋଳଟାକୁ ରାସ୍ତା ମଝିରେ ପକାଇଦେବା ଇଏ ମୋ ଅଧିକାର ନୁହଁ। ଯଦି ପ୍ରତ୍ୟେକ ମଣିଷ ଆମ ଜୀବନର ପ୍ରତ୍ୟେକ ଦାୟିତ୍ୱ ପ୍ରତି ପ୍ରତିବଦ୍ଧ ରହିବା ଆମ ଜୀବନକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବା ଆମ ଜୀବନକୁ ସଂସ୍କାରିତ କରିବାକୁ ଚେଷ୍ଟା କରିବା ଆମ ଅମୃତର ଜୀବନ ଆଉ ବିଷମୟ ହେବନି। ଆମେ ନିର୍ମଳ ହେଇ ଜନ୍ମ ହୋଇଥିଲେ ଆମ ଜୀବନ କଳଙ୍କିତ ହେବନି। ତେଣୁ ଆମ ଜୀବନରେ ଏତିକି କଥା ଭାବିବା କେହି ସୁଧୁରୁ କି ନ ସୁଧୁରୁ ଆମେ ସୁଧୁରି ଯିବା ଆମ ଭିତରୁ ଗୋଟେ ପରିବର୍ତ୍ତନ ଆଶା କରିବା। ଆମେ ଯଦି ପରିବର୍ତ୍ତନ ସ୍ରୋତରେ ଚାଲିବା ଦୁନିଆ ବଦଳିବାକୁ ସମୟ ଲାଗିବନି। ଆମେ ଅନ୍ୟକୁ ବଦଳାଇବାକୁ ଯାଇ ଅନ୍ୟକୁ ସୁଧାରିବା ଯାଇ ଅନେକ ଅଶାନ୍ତି ଆମ ଜୀବନକୁ ଆଣନ୍ତି। କେତେ ଦିନ ଆଉ ବାଦ ବିବାଦ ଭିତରେ ବଞ୍ଚିବା ଟିକେ ବିଚାର କରିବା ଟିକେ ଚିନ୍ତା କରିବା। କେତେ ଦିନ ମାନ ଅଭିମାନ ଭିତରେ ବଞ୍ଚିବା କେତେ ଦିନ ଗର୍ବ ଅହଙ୍କାରକୁ ନେଇ ବଞ୍ଚିବା। ଆମ ଭିତରୁ ଟିକେ ପରିବର୍ତ୍ତନ ଆଣିବା। ଆମେ ଅମୃତର ସନ୍ତାନ ହେଇ ଜନ୍ମ ହୋଇଥିଲେ ଆମ ଜୀବନକୁ ବିଷମୟ କରିବାନି। ଆମେ ନିର୍ମଳ ହେଇ ଜନ୍ମ ହୋଇଥିଲେ ଆମ ଜୀବନକୁ କଳଙ୍କିତ କରିବାନି। ମଣିଷ ଆମେ ଆସନ୍ତୁ ମଣିଷ ହେଇଯିବା ଆମେ ଅମୃତ ତତ୍ତ୍ୱର ଅଧିକାରୀ ହେବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବାକୁ କାମନା କରି ପୁଣି ଥରେ ଆଉ ଏକ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି ବିନୋଦ ବିହାରୀ।